ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ସୋମବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଓମ୍ରିକାନ୍ ଭାରିଆଣ୍ଟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜରୁରୀ ବୈଠକ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ପୁନଶ୍ଚ ଲାଗିପାରେ କଟକଣା ଆସୁଛି ବାତ୍ୟା ଜାୱାତ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ରଚିବ ତାଣ୍ଡବ ଡିସେମ୍ବର ପହିଲାରୁ ଆରମ୍ଭ ଅଷ୍ଟ୍ରେଲିଆରେ ଓମ୍ରିକାନ୍ ଚିହ୍ନଟ ଦକ୍ଷିଣ ଦକ୍ଷିଣ ଆଫ୍ରିକାରୁ ସିଡ଼ନୀ ଫେରୁଥିବା ଦୁଇ ଯାତ୍ରୀ ପଜିଟିଭ୍ ଚିହ୍ନଟ ରାଜ୍ୟରେ ଶିଶୁ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ କାଲି ନିଖୋଜ ହୋଇଥିବା ଆଜି ମିଳିଲା ମୃତଦେହ ଶିକ୍ଷକଙ୍କୁ ବନ୍ଧୁକ ମୁନରେ କିଡ଼ନାପ୍ ଉଦ୍ୟମ ଦୁଇଜଣଙ୍କୁ ଧରି ପୁଲିସ୍ ଜିମା ଦେଲେ ଗାଁ ଲୋକ ତେଲଗୁଇ ଶେଷ ପର୍ଯ୍ୟାୟରେ ସୁନାଖଣି ସାମଲ ଷ୍ଟେସନ ମଧ୍ୟରେ ସୁଡ଼ଙ୍ଗ କାର୍ଯ୍ୟ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଦିଅ ଉଡ଼େଇଦେବୁ ଏବେ ରାଜଧାନୀରେ ଆକ୍ଟିଭ୍ ସୁପାରିକିଲର ବିଜେପିରେ ଅପରାଜିତାଙ୍କୁ ଅସହଯୋଗ ସାଂସଦଙ୍କ ସଭାରେ ନାହାନ୍ତି ବଡ଼ ନେତା ଆତ୍ମସମର୍ପଣ କରିବାକୁ ଲାଲବାହିନୀଙ୍କୁ ପୋଲିସ ଡିଜିଙ୍କ ଆହ୍ୱାନ ବଲାଙ୍ଗୀରରେ ମାଉ ଗତିବିଧିର କଲେ ସମୀକ୍ଷା ନିରାକାରପୁର ପର୍ଯ୍ୟନ୍ତ ବ୍ୟାପିଲା ବ୍ରାଉନ୍ ସୁଗାର କାରବାର ଦୁଇ ଗିରଫ ଲକ୍ଷାଧିକ ଟଙ୍କାର ଧଳାଜହର ଜବତ ସୋସିଆଲ ମିଡ଼ିଆରେ ସମ୍ଭିଧାନକୁ ଅପମାନିତ ଥାନାରେ ଭୀମସେନାର ଏଫ୍ଆଇଆର୍ ବରଗଡ଼ ଆଜି ମହାପ୍ରଭୁଙ୍କ ପଇତ ଲାଗି ନୀତି ଅପରାହ୍ନ ଚାରିଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ ଆସିଲା ଏନ୍ଏଚ୍ଏଫ୍ଏସ୍ ସର୍ଭେ ରିପୋର୍ଟ ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀଙ୍କୁ ମାଡ଼ ମାରିବା ଉଚିତ ବୋଲି ମାନନ୍ତି ଥର୍ଟି ପରସେଣ୍ଟ ମହିଳା ହାଇସ୍କୁଲ କେତେ ସ୍ମାର୍ଟ ଖେଳ ଓ ହିନ୍ଦୀ ଶିକ୍ଷକଙ୍କ ଅଭାବ ଯାଞ୍ଚ ଚାଲିଛି ଡିସେମ୍ବର ସୁଦ୍ଧା ସମସ୍ତ ପଦବୀ ପୂରଣ ହେବ ଜିଲ୍ଲା ଶିକ୍ଷା ଅଧିକାରୀ ଜଗତସିଂହପୁର ଇପିଏଫ୍ର ନୂଆ ନିୟମ ମୁତାବକ ନଭେମ୍ବର ତିରିଶ ତାରିଖ ସୁଦ୍ଧା ପ୍ରତି ଇପିଏଫ୍ ଧାରୀ ନିଜ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ୍ କରିବା ନିତ୍ୟାନ୍ତ ଜରୁରୀ କୃଷି ଆଇନ ପରି ରଦ୍ଦ ହେଉ ସିଏଏ ଶୀତକାଳୀନ ଅଧିବେଶନ ପୂର୍ବରୁ ଦାବି କଲେ ଏନ୍ଡିଏ ସହଯୋଗୀ ଦଳ କଂଗ୍ରେସ ନେତୃତ୍ୱକୁ ମମତାଙ୍କ ନାପସନ୍ଦ ସଂସଦରେ ମୁଖ୍ୟ ବିରୋଧୀ ହେବେ କି ଟିଏମ୍ସି ରାଜ୍ୟରେ ଜଙ୍କସନ୍ ପାଲଟିଛି ଟେନସନ୍ ଦୁଇହଜାର କୋଡ଼ିଏରେ ଘଟିଛି ଦୁଇ ହଜାର ପାଞ୍ଚଶହ ଚଉରାନବେଟି ସଡ଼କ ଦୁର୍ଘଟଣା ତା ମଧ୍ୟରୁ ଏଗାରଶହ ଚଉଷଠି ଜଣଙ୍କର ମୃତ୍ୟୁ ଘଟିଛି ପୋଷ୍ଟ ଅଫିସରେ କିଛି ଯୋଜନାରେ ମିଳୁଛି ସବୁଠାରୁ ଅଧିକ ସୁଧ ଛୁଆର ଭବିଷ୍ୟତକୁ କରିପାରିବେ ସୁରକ୍ଷିତ କରୋନା ଯାଇନାହିଁ ସାବଧାନ ରହିବା ସମସ୍ତଙ୍କ ଦାୟିତ୍ୱ ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିପୁରା ମ୍ୟୁନିସିପାଲିଟି ନିର୍ବାଚନରେ ବିଜେପିର ବିପୁଳ ବିଜୟ ଦୁଇଶହ ବାଇଶଟି ମଧ୍ୟରୁ ଜିତିଛି ଦୁଇଶହ ସତରଟି ଆସନ ବିଜେପି ନାଗରିକଙ୍କ ହତ୍ୟାରେ ସାମିଲ ସମସ୍ତେ ଆତଙ୍କବାଦୀକୁ ମାରିଲେ ସୁରକ୍ଷାକର୍ମୀ ଜାମ୍ମୁ କାଶ୍ମୀର ଇଲନ୍ ମସ୍କ ଷ୍ଟାର୍ ଲିଙ୍କ୍ ଇଣ୍ଟରନେଟ୍ ନେଇ ଲୋକଙ୍କୁ ସତର୍କ କଲେ ସରକାର କିଣିବା ପୂର୍ବରୁ ନିଶ୍ଚିତ ଥରେ ଭାବନ୍ତୁ